नमस्कार जय जगन्नाथ। आज सन्ଧ୍ୟାରେ ଟିକେ ଗୋଡ଼ ସରୁଆ ଖାଇବାକୁ ଭାରି ଇଚ୍ଛା ହେଲା, ସେଥିପାଇଁ ଆଜି ଜେଜେଙ୍କ ପାଖକୁ ଆସି ପହଞ୍ଚି ଯାଇଛୁ। ଦେଖନ୍ତୁ ଜେଜେ ପୁରା ଗରମ ଗରମ କରିସାରିଲେଣି, ପ୍ୟାକ୍ କରିସାରିଲେଣି। ଏଥିରେ ଗୋଟେ ସସ୍ପେନ୍ସ ଅଛି ଯେ ଗୋଡ଼ ସରୁଆ ଖାଇବ କିଏ, ସେଥିପାଇଁ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଆଗକୁ ଦେଖନ୍ତୁ। ଦେଖନ୍ତୁ ଆମ ମ୍ୟାଡ଼ାମ୍ ଆସିକି ପହଞ୍ଚି ଯାଇଛନ୍ତି ଗୋଡ଼ ସରୁଆ ନେବାକୁ। 4 ଦିନ ହେଲାରି ଆମକୁ ଆମ ସହିତ ଝଗଡ଼ା ଲଗାଉଛନ୍ତି, ଗୋଡ଼ ସରୁଆ ଖାଇବେ ବୋଲି। ଆଉ ମ୍ୟାଡ଼ାମ୍ଙ୍କର ବାଲାନ୍ସ ନାହିଁ ବୋଲି ସେଥିପାଇଁ ମୋଠୁ ହଟସ୍ପଟ୍ ନେଇ ପେମେଣ୍ଟ କରୁଛନ୍ତି। ମୁଁ ଏବେ ହେଇଯାଇଛି ହୋମ୍ ଡେଲିଭରି